ପରେ ଗୋଟିଏ ଭିକାରୀ ବାଳକଟିଏ ଭିକ୍ଷାବୃତ୍ତି କରିବା ପାଇଁ ଗାଁ ଗାଁ ବୁଲି ଭିକ ମାଗୁଥିଲା। ଯେତେବେଳେ ସେ ଭିକ ମାଗିବାକୁ ଯାଏ କିଛି ବାଟ ଯାଏ ପୁଣି ପଛକୁ ବୁଲି ଅନାଏ, ପୁଣି କିଛି ବାଟ ଯାଏ ପୁଣି ପଛକୁ ବୁଲି ଅନାଏ। ସେ ନିଜେ ଜାଣିପାରେ ନାହିଁ ଯେ ମୁଁ କାହିଁକି ବାରମ୍ବାର ପଛକୁ ବୁଲି ଅନଉଛି। ସେ ପିଲାଟି ଯେତେବେଳେ ଭିକ ମାଗିବାକୁ ଯାଏ ସେତେବେଳେ ସେ ବୃଦ୍ଧ ବୁଢ଼ାଟିଏ ସେ ପିଲାକୁ ଲକ୍ଷ୍ୟ କରେ। ଆଉ ଦିନେ ସେ ପଚାରିଲା, ତୁ କ'ଣ ପାଇଁ ସବୁବେଳେ ପଛକୁ ବୁଲି ଅନଉଛୁ? ସେ ପିଲାଟା ବୁଢ଼ା ମଉସାର କଥା କିଛି ଶୁଣିଲା ନାହିଁ। ନ ଶୁଣିଲା ଭଳିଆ ତା ନିଜ ବାଟରେ ନିଜେ ଚାଲିଗଲା। ରାତି ପାହିଲା, ସକାଳ ହେଲା, ପୁଣି ନିଜ କାମରେ ବାହାରିଗଲା। ହେଲା ଘରକୁ ଫେରି ଆସିଲା। ଚାରିଆଡ଼କୁ ଦେଖିଲା, ପୁରା ଘିଟି ଘିଟି ଅନ୍ଧକାର। ସେ ନିଜକୁ ଭାରି ଦୁଃଖୀ ମନେ କରୁଥିଲା। ଆଉ ସେଇଭଳିଆ ମୁହଁ ମାଡ଼ି ଶୋଇପଡ଼ିଲା। ସେ ନିଜେ କେବେ ଭାଙ୍ଗି ପଡ଼ି ନଥିଲା, କାହିଁକିନା ସେ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲା ଯେ ଭଗବାନ ମୋର ଭାଗ୍ୟରେ ନିଶ୍ଚୟ ଛିଡ଼ା ହେବେ ଆଉ ମୋତେ ସାଥ ଦେବେ। ରାତିରେ ଏତିକି କହି ସେ ଶୋଇପଡ଼ିଲା। ତା ପରଦିନ ସକାଳ ହେଲା, କିନ୍ତୁ ସେ ତା କର୍ମରେ କେବେ ହେଳା କରିନଥିଲା। ସେ ନିଜ କର୍ମ ନିଜେ କରି ଚାଲିଥିଲା। ସେ ଭାବିନଥିଲା ମୁଁ ଗୋଟେ ଭିକାରୀ ବୋଲି। ସେ କେବେ ନିଜକୁ ଭ୍ରୁକ୍ଷେପ କରିନାହିଁ। କାରଣ ସେ ସବୁବେଳେ ନିଜକୁ ଆଉ ଭଗବାନ ଉପରେ ବହୁତ ବିଶ୍ୱାସ କରେ ଯେ ଭଗବାନ କେବେ ତାକୁ ବେସାହାରା କରିବେନି, ତାକୁ ଠିକ୍ କୂଳରେ ଲଗାଇ ଦେବେ। ପିଲାଟି ସବୁଦିନ ଭଳି ସେ ଗୋଟିଏ ରାସ୍ତାରେ ଯିବା ଆସିବା କରେ, ହେଲେ ତାଙ୍କୁ ବହୁତ ଲୋକ ବହୁତ କଥା କୁହନ୍ତି। ଗୋଟେ କଥା ଶୁଣନ୍ତି, ବଡ଼ ଲୋକମାନେ କହିଛନ୍ତି ରାସ୍ତାରେ ହାତୀ ଯାଉଛି, ତାକୁ କୁକୁର ଦେଖି ଭୁକୁଛି, ହାତୀ କ'ଣ ଚାଲିବା ବନ୍ଦ କରିଦେଇଛି କି? ସେହିଭଳି କଥା ହଜାର ଲୋକ ହଜାର କଥା କୁହନ୍ତୁ, କିନ୍ତୁ ଆପଣ କେବେ ଆପଣଙ୍କ ଲକ୍ଷ୍ୟସ୍ଥଳ ଛାଡ଼ି ଦିଅନ୍ତୁ ନାହିଁ। ଆପଣ ଲକ୍ଷ୍ୟସ୍ଥଳରେ ଆପଣ ବଜାଇ ରଖନ୍ତୁ। ପିଲାଟି ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲା। ଭଗବାନ ହେଲେ ତାର ହାତ କେବେ ଛାଡ଼ି ନାହାନ୍ତି। ଆପଣମାନେ ବି ସେମିତି ବିଶ୍ୱାସ କରନ୍ତୁ, ଆପଣଙ୍କ ହାତ ଭଗବାନ କେବେ ଛାଡ଼ିବେନି। କଥାରେ ଅଛି ବିଶ୍ୱାସରେ ଭଗବାନ ଥାଆନ୍ତି, ତେଣୁ ବିଶ୍ୱାସ କରନ୍ତୁ। ଆପଣ କେବେ ଭାବନ୍ତୁ ନାହିଁ ମୋର ଏଇ ଛୋଟିଆ କାମ, ତାର ବଡ଼ କାମ, ଏସବୁରେ କିଛି ଫରକ ନାହିଁ। କେବଳ କର୍ମ କରି ଚାଲନ୍ତୁ, କର୍ମ ହିଁ ଭଗବାନ। ଥରେ ଭଗବାନ ତାକୁ ପରୀକ୍ଷା କଲେ ଆଉ ତା ଆଗରେ ଆସି ଛିଡ଼ା ହେଇଗଲେ ଆଉ କହିଲେ କୁଆଡ଼େ ଯିବୁ? ସେ କିନ୍ତୁ ଆଗ ଭଳି କିଛି କହିଲା ନାହିଁ ଆଉ ଚୁପଚାପ ଛିଡ଼ା ହେଲା। ଖାଲି କହୁଥାଏ ମୋତେ ବାଟ ଛାଡ଼ି ଦିଅନ୍ତୁ, ମୋର ଲେଟ୍ ହେଉଛି ବାବୁ। ଭଗବାନ ମରୁକୁ ମରିକି ହସୁଥାନ୍ତି ଆଉ କହୁଥାନ୍ତି ଲେଟ୍ ହେଉଛି, ହଉ। ଭଗବାନ ପିଲାଟିକୁ କହିଲେ ମୁଁ ଗୋଟିଏ ତୋତେ ପ୍ରଶ୍ନ ପଚାରିବି, ଯଦି ତୁ ସେ ପ୍ରଶ୍ନର ଉତ୍ତର ଦେଇଦେବୁ ତାହେଲେ ତୁ ତୋ ବାଟରେ ପଳାଇବୁ, ନଚେତ୍ ଏଇଠି ଛିଡ଼ା ହୋଇ ରହିବୁ। ପିଲାଟି କହିଲା ନା, ମୋତେ ପଚାରନ୍ତୁ, ମୁଁ କହିବି। ଭଗବାନ ବୃଦ୍ଧ ରୂପ ଧାରଣ କରି କହିଲେ ଯଦି ତମ ସାମ୍ନାରେ ଭଗବାନ ଛିଡ଼ା ହୁଅନ୍ତି ତେବେ ତୁମେ କ'ଣ କରିବ? ପିଲାଟି କହିଲା ମୋ ଦୁଃଖ କଥା ଜଣାଇବି ଆଉ ଭଗବାନଙ୍କୁ ମନ ଖୁସି କରି ଦେଖିବି। ସେତିକିବେଳେ ଭଗବାନ ଶ୍ରୀକୃଷ୍ଣ ପିଲାଟିର ସାମ୍ନାରେ ଛିଡ଼ା ହେଲେ ଆଉ କହିଲେ ମୁଁ ଭଗବାନ ଶ୍ରୀକୃଷ୍ଣ, ମୋତେ ପରା କ'ଣ ତୁମର ଦୁଃଖ କଥା କହିବ? କୁହ ଆଉ ମନ ଖୁସି କରି ଦେଖ। ପିଲାଟି କହିଲା ଏଇଟା ସମ୍ପୂର୍ଣ୍ଣ ମିଛ, ଆପଣ କଦାପି ଭଗବାନ ନୁହନ୍ତି, ଆପଣ ଭଗବାନ ନାଁରେ ମିଛ କହୁଛନ୍ତି, ଆପଣଙ୍କୁ ଧର୍ମ ସହିବନି। ପିଲାଟି କହିଲା ଆପଣ ଯଦି ଭଗବାନ ତାହେଲେ ମୋର ଦାରିଦ୍ର୍ୟତା ଦୂରୀକରଣ କରନ୍ତୁ ଆଉ ମୋର ବହୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରନ୍ତୁ। ଆଉ କହିଲା ମୁଁ ସବୁବେଳେ ଯୌବନ ରୁହେ, କେବେ ବୃଦ୍ଧ ନ ହୁଏ, ଆଉ ମୁଁ କେବେ ମୃତ୍ୟୁବରଣ ନ କରେ। ଏତିକି କହିବା କ୍ଷଣି ଭଗବାନ ନିଜ ରୂପକୁ ଆସିଲେ ଆଉ କହିଲେ ତଥାସ୍ତୁ। ବହୁତ ସୁନ୍ଦର ଘର, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ସବୁ ହେଇଗଲା। ତାର କୌଣସି ଜିନିଷରେ ଆଉ ଅଭାବ ରହିଲା ନାହିଁ। ସେ ନିଜକୁ ଭାରି ଧନୀ ମନେ କଲା। କିନ୍ତୁ ଭଗବାନ ସବୁ ଦେଲେ, କିନ୍ତୁ ଦୁଇଟା ଜିନିଷ ଦେଲେ ନାହିଁ। ସେଇଟା ହେଲା ଗୋଟିଏ ହେଲା ପୁରା ବଞ୍ଚିଥିବା ଯୌବନ ଆଉ ଗୋଟିଏ ହେଲା ଅମର ବର। ଏଇ ଦୁଇଟା ଦେଲେ ନାହିଁ। କଥାରେ କୁହନ୍ତି ଆଶା କର ଏତେ ଆଶା କର ନାହିଁ, ଲୋଭ କର କିନ୍ତୁ ଏତେ ଲୋଭ କର ନାହିଁ, ଦିନେ ନା ଦିନେ ଏ ଲୋଭର ଅନ୍ତ ଘଟିଥାଏ। ଠିକ୍ ସେଇଭଳି ହେଲା। କିଛି ଦିନ ପରେ ପିଲାଟି ସେଇ ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା ଆଉ ନିଜର ଭୁଲ ନିଜେ ଜାଣିପାରିଲା। ଏଇଠାରୁ ଆପଣ କ'ଣ ଶିଖିଲେ? ଏଇଠାରୁ ଆମେ ଶିଖିଲେ ଯେ ଅତ୍ୟଧିକ ଲୋଭ ଆଉ ଆଶା କରିବା ଏଇଟା ଭୁଲ।